ଟାଇମ୍ ଥିଲା ପାଖାପାଖି 2ଟା ପାଖାପାଖି 12ଟା ଗୋଟେରୁ 2ଟା ମଧ୍ୟରେ ମୋର MLAଙ୍କ ରାଲି ଚାଲିଥିଲା। ସେ ଯେଉଁ ଶେରପୁର ଗଲା ଟାଇମ୍ରେ ମୁଁ ଜିଲ୍ଲା ପରିଷଦଙ୍କ ପ୍ରାର୍ଥିନୀଙ୍କ ତାଙ୍କ ଗାଡ଼ିରେ ମୁଁ ବସିଥିଲି। ସେ ଗାଡ଼ି ବହୁତ ପଛରେ ଥିଲା, ନଖିଆ ଯିଏ ଯେଉଁ ଲକ୍ଷ୍ମୀଧର ନାୟକ ଯିଏକି ସାର ବେପାରୀ ଦଲାଲ ତା'ର କିଛି ପାଳିତ ଗୁଣ୍ଡା ଯୋଗେନ୍ଦ୍ର ଗଡ଼ାଇଙ୍କ ନେତୃତ୍ୱରେ ମୋତେ ଗାଡ଼ିରୁ ଘୋଷେଇ ଆଣି ମାରିଛନ୍ତି। ମୋ ଛାତି ବଥା ହେଉଛି। କେତେ ଜଣ 8-10-12 ଜଣ ସେ ସ୍ୱାଧୀନ ପ୍ରାର୍ଥୀ। ମୁଁ ଚାହୁଁଛି ତାଙ୍କୁ ଦଣ୍ଡ ମିଳୁ। ଆଜ୍ଞା, ଜଣାଯାଇଛି, ମୁଁ ଜାଣିନି, ମୁଁ ହସ୍ପିଟାଲରେ ଅଛି। କେତେ ଜଣ ମୁଁ ଏକା ସେ 10-15 ଜଣ ପାଖାପାଖି ଥିଲା। ଘଟଣା କ'ଣ ଘଟିଲା, ଆମର ବିଧାୟକ ରାଲି ଯାଉଥିବା ସମୟରେ ଆମର ଶେରପୁର ଛକ ନିକଟରେ ସେମାନେ ଜବରଦସ୍ତି ଗାଡ଼ିକୁ ଅଟକାଇବା ସହ ତାଙ୍କ ଯେଉଁ ପ୍ରଚାର ଗାଡ଼ି, ତାଙ୍କ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ି ଆଣି ଆମ ଗାଡ଼ି ସାମ୍ନାରେ ଠିଆ କରିଦେଲେ ଏବଂ ଆମ ଗାଡ଼ିକି ଯିବାକୁ ପାଇଁ ଦେଲେ ନାହିଁ। ଯେପର୍ଯ୍ୟନ୍ତ ଦେଲେ ନାହିଁ ସେଠୁ ମାନେ ସେଠୁ ଓହ୍ଲାଇଲୁ, ଓହ୍ଲାଇକି ଆମର କର୍ମୀ ପଚାରିଲେ କ'ଣ ହେଇଛି ନା ଆମେ ସେଠୁ ରାଲି ଯିବାକୁ ଦେବୁନି। ସେଠୁ ତ ହଠାତ୍ ଆସିକି ତାଙ୍କର ଯିଏ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ତାଙ୍କର ଏବଂ ସମର୍ଥକମାନେ ଆସିକି ଏଠୁ ଝମେଲା କଲେ। ଆଉ ମୋର ଏଇଠି ଦସ୍ତାଦସ୍ତି କରିକି ମାଡ଼ପିଟ ଯେତେବେଳେ ଗଲେ କହିଲେ ଆମେ ମାରିବୁ ଛାଡ଼ିବୁନି ଏଠାକୁ, ଆଉ ମାଡ଼ପିଟ କଲେ ତା ବହୁତ 10ରୁ ଉର୍ଦ୍ଧ ଲୋକ, ଆଉ ତା ଭିତରେ ଏଇଠି ମୋର ଏଇଟା ଇଏ ହେଇଛି। ଆଉ ଦେଖୁଥିବେ ତ ଆପଣ ନାଇଁ ନାଇଁ ସ୍ୱାଧୀନ ପ୍ରାର୍ଥୀ କୌଣସି ଅସନ୍ତୁଷ୍ଟ ବିଜେଡ଼ି ନୁହଁ, ସ୍ୱାଧୀନ ପ୍ରାର୍ଥୀ ବିଜେଡ଼ି ନୁହଁ, ସେମାନେ ବିଜେପି ଦଳରେ ଥିଲେ। ହଁ, ବିଜେପି ଦଳରେ ଥିଲେ, ପଛରେ ଆସିକି ତାଙ୍କର ମିଶିଛନ୍ତି। କ'ଣ ହେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ବୋଲି ଆମେ ଜାଣୁ, ସ୍ୱାଧୀନ ପ୍ରାର୍ଥୀ ବୋଲି। ହଁ, ସ୍ୱାଧୀନ ପ୍ରାର୍ଥୀ ଯେ ସେ